ପରିକୁ ରାଜ୍ୟ ସରକାର ନ୍ୟାୟ ଦେବାରେ ବଦନାମ ହେବା ପରେ ବିଜେପି ଏବେ ଆନ୍ଦୋଳନରେ ପରିକୁ ନ୍ୟାୟ ଦେବା ପାଇଁ ବିଜେପି କ'ଣ ଆନ୍ଦୋଳନ ଆଜ୍ଞା ବିଜେପି ପରିକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ସହିତ ରାଜ୍ୟରେ 5000 ଅଧିକ ଶିଶୁ ନିଖୋଜ ଅଛନ୍ତି ତା ପାଇଁ ଆଜି ଆନ୍ଦୋଳନ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ପରିକୁ ନ୍ୟାୟ ନା ଆଉ କିଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଭଳି ଶିଶୁ ଯେଉଁ କମଳମତୀ ଶିଶୁ 5000 କ'ଣ ଅଧିକା ରେଟିଂ ପ୍ରତ୍ୟେକ ବର୍ଷ ବଢ଼ୁଛି ସେଇଟା ତେଣୁକରି ପୋଲିସ ଯଦି ତାକୁ ଉଚିତ ତଦନ୍ତ କରିକି ତାଙ୍କୁ ଖୋଜିକି ବାହାର କରିଥାନ୍ତା ତାହେଲେ ଆଜି ଏ ରେଟିଂ ବଢ଼ିନଥାନ୍ତା ତେଣୁକରି ଆମ ମୁଖ୍ୟ ଉଦ୍ଦେଶ୍ୟ ପରି ହେଉଛି ଏକ ଘଟଣା ପରି ଘଟଣାକୁ ନେଇକି ସାରା ରାଜ୍ୟରେ ଯେଉଁ ନିଖୋଜ ଶିଶୁ ଅଛନ୍ତି ସେ ନିଖୋଜ ଶିଶୁମାନଙ୍କର ପୁରା ପତା ଲଗାଇବା ପାଇଁ ଆମର ହେଉଛି ଦାବି ଯେ କୁଆଡ଼େ ଗଲେ ସେ ନିଖୋଜ ଶିଶୁ ଏବଂ ତାଙ୍କୁ ନ୍ୟାୟ କେବେ ମିଳିବ ଆଉ ଗୋଟେ କଥା କହିବାକୁ ଗଲେ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରାଯାଉଛି ଏବଂ ରାଜ୍ୟ ସରକାର ସିବିଆଇକୁ ମନା କରୁଛନ୍ତି ଏବଂ ସିବିଆଇ ପାଇଁ ତଦନ୍ତ ପାଇଁ ଦେଉନାହାନ୍ତି ଏସ୍ଆଇଟି କରୁଛି ଏବଂ ଯେଉଁ ଏସ୍ଆଇଟି ଯାହା କହିବାକୁ ଗଲେ ସେଇଟା ମିଛ ଏସ୍ଆଇଟି ବୋଲି କୁହାଯାଉଛି ଶୁଣନ୍ତୁ ରାଜ୍ୟ ସରକାର ଯେତେ ଏସ୍ଆଇଟି ବସିଛନ୍ତି ବହୁତ ମାନେ ଆମେ ମଧ୍ୟ ଜାଣିନଥିଲୁ ଯେ ଏସ୍ଆଇଟିଟା ହେଉଛି ସିଏ IPS ମାନେ କରନ୍ତି ତାଙ୍କର ବରିଷ୍ଠ ଅଧିକାରୀ କରନ୍ତି ତେଣୁ ଇଏ ଅରୁଣ ବୋଥ୍ରା IPS ହେଲେ ମଧ୍ୟ ତାଙ୍କର କୌଣସି ପୋଲିସ ପାୱାର ନାହିଁ ସେ ବସ୍ର ହେଉଛି OSRTCର ଅଧ୍ୟକ୍ଷ ଅଛନ୍ତି ତେଣୁ କୌଣସି ପୋଲିସ ପାୱାର ନାହିଁ ସେଇଟା ହେଉଛି ଫେକ୍ ତାଙ୍କୁ ଲୋକ ଯେତେବେଳେ ଜାଣିଗଲେ ଲୋକ ଏସ୍ଆଇଟି ଉପରେ ଆଉ ବିଶ୍ୱାସ ନାହିଁ ତେଣୁକରି CBI ତଦନ୍ତ ସେଣ୍ଟ୍ରାଲ ମାନେ ବ୍ୟୁରୋ ଯଦି ତଦନ୍ତ କରେ ତାହେଲେ ଦୁଧ କା ଦୁଧ ପାନି କା ପାନି ହେବ ତେଣୁକରି ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଯେପର୍ଯ୍ୟନ୍ତ ପରିକୁ ନ୍ୟାୟ ନ ମିଳିଛି ଆମେ ମଧ୍ୟ ନିସ୍ତାର ଦେବୁ ନାହିଁ ରାଜ୍ୟ ସରକାରକୁ ଏବଂ କହିବାକୁ ଗଲେ ଆପଣ ମହିଳା ହିସାବରେ ମହିଳାକୁ ନ୍ୟାୟ ମିଳୁନି ଆମ ମହିଳାଙ୍କ ଶିଶୁ କଥା କିଏ ପଚାରୁଛି ହଁ ଯେଉଁ ନବୀନ ସରକାର ବାରବାର ଡିମ୍ ଡିମ୍ ପିଟି ମହିଳାଙ୍କୁ ସମ୍ମାନ କହିକି ଭୋଟ ହାତେଇଛନ୍ତି କିନ୍ତୁ ଯଦି ଆମେ ଓଡ଼ିଶାରେ ଦେଖିବା ପ୍ରତ୍ୟେକ ବର୍ଷ ମହିଳାମାନଙ୍କର ବଳାତ୍କାର ବଢ଼ି ବଢ଼ି ଚାଲିଛି ଏଠି ମାଆର ସମ୍ମାନ ନାହିଁ ମାଆର ସମ୍ମାନ ଛାଡ଼ନ୍ତୁ ଏଠି ଛୋଟ ଛୁଆର ବି ସମ୍ମାନ ନାହିଁ ଯେଉଁ କମଳମତୀ ଛୁଆମାନଙ୍କୁ ପ୍ରତ୍ୟେକ ବର୍ଷ ନିଖୋଜ ହେଉଛନ୍ତି କିନ୍ତୁ ତା ପାଖରେ ସରକାରର କୌଣସି ପ୍ରକାର ସୂଚନା ନାହିଁ ଏଇ ବର୍ଷ ଆମର 5503 ଶିଶୁ ଅପହରଣ ହୋଇଛନ୍ତି କିନ୍ତୁ ସରକାର ଆଜି ଯାଙ୍କ ସରକାର କାନରେ ବି ସେ ବାଜିନଥିବ ମୁଁ ଭାବୁଛି ନବୀନ ପଟ୍ଟନାୟକ ବି ଜାଣିନଥିବେ କାରଣ ସିଏ ତ ତାଙ୍କ ମହଲ ଭିତରେ ରହୁଛନ୍ତି ସେ କେମିତି ଜାଣିବେ ଆଉ ଯେହେତୁ ସିଏ ଗୋଟେ ବାପା ହେଇନାହାନ୍ତି କୌଣସି ଛୁଆର ଦୁଃଖ ବି ବୁଝିପାରିବେନି ଯିଏ ସଂସାର କରିନି ସେ ସଂସାର ଦୁଃଖ କେମିତି ବୁଝିବ ଯଦି ଗୋଟେ ମାଆ କୋଳରୁ ଛୁଆକୁ ଛଡ଼େଇ ନେଇଯାଏ ସେଇ ମାଆ ହିଁ ଜାଣିପାରିବ ଯେ ଛୁଆ ଛଡ଼େଇ ନେଲେ ତା'ର କ'ଣ ହୁଏ ଅବସ୍ଥା କ'ଣ ହୁଏ ସେଥିଲାଗି ସେହି ପ୍ରକାର ସରକାରକୁ କହିବୁ କ'ଣ ସିଏ ତ ନିଜେ ସଂସାର କରିନାହାନ୍ତି ସେଥିଲାଗି ଆମେ କହୁଛୁ ତୁରନ୍ତ ଏହାର CBI ତଦନ୍ତ ହେଉ ଯେଉଁ SIT ପ୍ରଥମେ ମାନୁନଥିଲେ କିନ୍ତୁ ପଛରେ ଜାଣିଲେ ପଛରେ ମାନିଲେ ଯେ ତାର ବଳାତ୍କାର ହେଇଛି ସେହି ପ୍ରକାର SIDକୁ ଆମେ ମାନୁନାହିଁ CBI ତଦନ୍ତ ହେଉ ଯଦି ଏହାର କୌଣସି ପ୍ରତିକାର ନ ବାହାରେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ପ୍ରତ୍ୟେକ ରାଜରାସ୍ତାରେ ନିଆଁ ଜଳିବ ଏବଂ ଦେଖନ୍ତୁ ଯାହା କହିବାକୁ ଥିଲା କି ପରିକୁ ନ୍ୟାୟ ମିଳୁନି ପରି ଭଳିଆ ଅନେକ ଝିଅ ଅଛନ୍ତି ଅନେକ ଶିଶୁ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁନି ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ ମନ୍ତ୍ରୀ ଅରୁଣ ସାହୁ ସଂସ୍ପୃଷ୍ଟ ଥିବା କୁହାଯାଉଛି ତାକୁ ବହିଷ୍କାର କଲେ ତଦନ୍ତ ଠିକ୍ ଭାବରେ ହେବ ବୋଲି ବିରୋଧୀ ଦଳ ହେଉ କିମ୍ବା ଶାସକ ଦଳର ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପରୋକ୍ଷ ଭାବରେ କହୁଛନ୍ତି କିନ୍ତୁ ପ୍ରତ୍ୟକ୍ଷ ଭାବରେ ନାହିଁ ଏବଂ ସିଧାସଳଖ ଦେଖନ୍ତୁ ଏଠି ଯେଉଁ BJPର ନାରା ଚାଲିଛି କି ପରିକୁ ନ୍ୟାୟ ପରି ଭଳି ରାଜ୍ୟରେ 5000 ଶିଶୁ ଅଛି ଏବଂ ତାଙ୍କୁ ନ୍ୟାୟ ପାଇଁ ଏଠି ଦାବି ଚାଲିଛି ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ରହିବା କଥା ଏବଂ ମୁଖ୍ୟମନ୍ତ୍ରୀ ହେଉ କିମ୍ବା ଏଠିକାର ଯେଉଁ ଅଛନ୍ତି କ୍ୟାପ୍ଟେନ୍ ଦୀପ ସିଂହ ମିଶ୍ର ରହିଛନ୍ତି ତାଙ୍କ ମଧ୍ୟ ଦାବି କରିଛନ୍ତି ଏବଂ କହିବାକୁ ଗଲେ ଏବଂ କ'ଣ କହିବେ ଅରୁଣ ସାହୁ ଏଠି ଅଛନ୍ତି ପରିକୁ ନ୍ୟାୟ ପାଇଁ ଆଉ କ'ଣ ପଦକ୍ଷେପ ନେବେ ଆପଣ ପରିକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ଆଜି ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ଚଲାଇଛି ଏବଂ ଭୁବନେଶ୍ୱରରୁ ପରୀ ଗାଁକୁ ମଧ୍ୟ ଏକ ପ୍ରତିନିଧି ଦଳ ସବୁ ବିଧାନସଭା କ୍ଷେତ୍ରରୁ କାର୍ଯ୍ୟକ୍ରମରେ ଯାଇଛନ୍ତି ଏବଂ ଦେଖନ୍ତୁ ଯାହା କହିବାକୁ ଗଲେ ପରିକୁ ନ୍ୟାୟ ପାଇଁ BJP ହେଉ କିମ୍ବା ଅନ୍ୟ ଦଳ ହେଉ ସମସ୍ତେ ଗୋଟିଏ ପ୍ରକାର ଲାଗି ଚାଲିଛନ୍ତି ଏବଂ କେବେ ନେବେ ସରକାର ନ୍ୟାୟ ତାକୁ ହିଁ ଅପେକ୍ଷା ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍